जुहार नुआखे एक्सप्रेस संगे मुई बेणु खबर मूल करमा हेडलाइंस नु दंताहात्री गलित मलादी उधार देवगढ़ बनखंड गुजरांग आग संरक्षित जंगल नु उधार कला वन विभाग हाथीर गुटे दांत नाई थिबार देवगढ़ डीएफओंकर सूचना मूल हला विधानसभा यूट्यूब चैनल धीरे धीरे आयबार टीवीआर पत्रिका मार्च 31 आगनु बयबा विधानसभा बजेट अधिवेशन राज्यपाल अनुमोदन उतारु तारीख घोषणा हबा कहले बाचस्पति लांजीगढ़ वेदांत लिमिटेड ने अघटन सुरक्षा सप्ताह ने हवा चापी दुई श्रमिकों मरण श्रमिक महल ने छोकर छाया गाँ ने नाइन पीवा लगिर बुंदे पाइन की चलवा लगिर भल पक्का रास्ता नरला ब्लक गहिरापदर पंचायतर तीन खंड गाँव बछर बछर असुविधा अभिजोग उतारु भी नाई सुनवा प्रशासन आरु इंडिया बुक ऑफ रेकर्ड ने जगह पाइले समलपुर चित्रशिल्पी छोट पथर ने लता मंजेशकर कर चित्र बनेकरी पाइले जगह 25 मिनिट ने बने थिले चित्र आसमा पूरा खबर के दंताहात्री गलित मृतदेह उद्धार करा जाइछे देवगढ़ बनखंड बारकोट बनांचल गुर्जांग गाँव संरक्षित जंगल नु दंताहात्री मलादी उद्धार करिछे वन विभाग प्राय दुई दिन आगनु हाथीर मृत्यु होइथिबार प्राथमिक तदन जनापड़ी सियाड़े जे मृत दंताहात्री गुटे दाँत नाइथिबार देवगढ़ डीएफओ कहिछन आउ प्राइमाफेसी देखी किसी एक्सटर्नल इंजुरी तो नहीं सो एज पर द प्राइमाफेसी डिस्कशन इट माइट बी ड्यू टू मे बी ड्यू टू हीट स्ट्रेस मैंने आम देख से तार कॉज कौन अच्छी कौन डिसीज होची ना कौन अच्छे से जे भी कॉज अच्छी तार बाहर हला पर अकॉर्डिंगली आम स्टेप अध्यक्ष पद लगे नामांकन पत्र दाखल कला बीजेपी विज्ञापित अंचल परिषद निर्वाचन लगे अध्यक्ष आर काउनसिलर प्रार्थीपत्र दाखल चली दाखल प्रक्रिया लगे समय आर गोटे दिन बाकी रही बेलके आए समलपुर जिला कुचिंडा विज्ञापित अंचल परिषद अध्यक्ष पद लगे नामांकन पत्र दाखल कर बीजेपी प्रार्थी सुशील कुमार कर भारत सरकार जो विभिन्न गरीब कल्याण योजना से आदिवासी हरिजन एवं गरीब पाखे पहुँची पारने एणु मोर लक्ष्य रत्येक गरीब पाखे भारत सरकार हूँ कि राज्य सरकार जो योजना रही से योजना को सठिक भाव में पहुँचाइबा एवं कुचिंडा को एक आदर्श सहर भाव में परिगणत करने मु संकल्पबद्ध सियाड़े सुवर्णपुर ने भी पौर परिषद लगे बीजेपी आर बीजेडी आर प्रार्थीपत्र दाखल होती सुवर्णपुर इष्टदेवी माँ सुरेश्वरी मंदिर नु गुटे शोभायात्रा बाहरीकिना सहर परिक्रमा करवा संगे पौर परिषद कार्यालय थाने उभय दल प्रार्थी मैंने पहुंची सुवर्णपुर पौर परिषद अध्यक्षा हिसाब से पूर्वतन उपाध्यक्ष बीजेडी तामस्मिता नायक प्रार्थीपत्र दाखल कर बेलके संगे 15 वार्ड मेंबर प्रार्थी मैंने भिन्न भिन्न जगानु प्रार्थीपत्र दाखल करिछन सियाड़े बीजेपी आड़ खाली 15 वार्डर वार्ड मेंबर मैंने नामांकन पत्र दाखल कर बेलके अध्यक्ष पद लगे नामांकन दाखल कर सूचना देछे बीजेपी सोनपुर भाई और भौनी मानंकु जदि मते सेवा करबाकु सुजोग देबे ताले मुई शिक्षा स्वास्थ्य एवं ड्रेनेज सिस्टम परिमल सिस्टम सब करवा को चेष्टा करी एवं सोनपुर को सुवर्णपुर करने चेष्टा करी एवं सोनपुर माटी मापी जहाँ मोर हाथ में हम सब करने चेष्टा कर छ नंबर वार्ड बहुत टे मुदा अच्छे जेनटा कि तारे आम बड़बजार बोले तारे गोटे ओल्ड टाउन कहा जाए सोनपुर आस्तक ना कल्याण मंडपटे हो पारे ना ड्रेन तार मैंने ड्रेन पानी टोटाल समस्ते गाधु समस्या अच्छे महानदी में बेआईन ब्लास्टिंग आम जेनता कहबर तो समाज र सब परिवार चलु जाऊ ब्लास्टिंग बंद ना ही बार के ये सब मुद्दा के नहीं मुई आसी जाए सेन्ता पौर निर्वाचन के नहीं किना रेड़ाखोल ने भी राजनीति सरगरम होगा के लगी रेड़ाखोल ने मोट 13 वार्ड थी बेलके मोट 12,000
381 ଭୋଟର ଅଛନ୍। ସେମାନଙ୍କର ଭିତରେ ମହିଳା 6212 ଆରୁ ପୁରୁଷ 6169 ଜଣ ଅଛନ୍। 22 ବର୍ଷର ଭିତରେ ରାକୁଲ ଏନ୍ଏସିଥି ବିଜେଡି ତିନିଥର ପୌରାଧ୍ୟକ୍ଷ ଅକ୍ତିଆର କରିଥିବା ବେଲକେ ବିଜେପି ଗୋଟେ ଥର ମାତ୍ର ପୌରାଧ୍ୟକ୍ଷ ଅକ୍ତିଆର କରିଛି। ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶ ଦଳ ଅଟେ, ଆଉ ଏଠାରେ ବ୍ୟକ୍ତିଗତ କିମ୍ବା ପାରିବାରିକ ରାଜନୀତି ବହୁତ କମ୍ ରୁହେ। ଯାହାର ଯିଏ କାମ କରିବା ଭଳିଆ ଲାଗେ ତାକୁ ହିଁ ଭାରତୀୟ ଜନତା ପାର୍ଟି ସିଲେକ୍ସନ୍ କରେ। ତେଣୁ ମୋତେ ଆଶା ଅଛି ମୁଁ ଯେଉଁ କାମଧାମ କରିଛି ମୋତେ ଲାଗେ ଆମ ଦଳ ଆଉ ଆମ ପାର୍ଟି ମୋତେ ସମର୍ଥନ କରିବା, ମୋତେ ନିଶ୍ଚୟ ଟିକେଟ୍ ଦେବେ ଆଉ ଟିକେଟ୍ ଦେଲେ ମୁଁ ନିଶ୍ଚୟ ବିଜୟ ହେବି। କି 13 ୱାର୍ଡ଼ ଭିତରେ ଯେଉଁ ସୀମିତ ଭିତରେ ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆଜିକୁ 10 ବର୍ଷ ହେଲାଣି ଏଠାରେ ଏଠି ଯେଉଁ ପିଇବା ପାଣି ନାଁରେ କିଆକଟାରୁ ପିଇବା ପାଣି ନାଁରେ ଦେଇକି ଲୋକଙ୍କୁ ପୁରା ବିଜେଡ଼ି ସରକାର ପୁରା ଠକି ଲୋକଙ୍କୁ ଆସିବେ, ଆଉ ଲୋକମାନେ ତା'ର ଉପଯୁକ୍ତ ଏଥର ଜବାବ ଦେବେ ଭୋଟ୍ ମାଧ୍ୟମରେ। ତ ଆମେ ଲାଗେ ଲୋକମାନେ ଏଥର ମାନେ ଲୋକମାନଙ୍କ ଭିତରେ ଡିସାଇଡ୍ ହେଇଛି ଯେ ଏଥର ସରକାର ଚେଞ୍ଜ ହେବ, ଏଥିରେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ ସନ୍ଦେହ ନାହିଁ। ଆଶା ସମସ୍ତଙ୍କ ଥାଏ, ମୋର ବି ଅଛି, ଏବଂ ଯଦି ମୋ ଉପରେ ଆସ୍ଥା ପ୍ରକଟ ହୁଏ ଆମେ ସମସ୍ତେ ମିଳିମିଶି ଏ ନିର୍ବାଚନକୁ ଆଗେଇ ନେବୁ। ଆଗାମୀ ଦିନରେ ଯେଉଁ ସମସ୍ୟା ଗୁଡ଼ାକ ସବୁ ଅଛି, ଛୋଟ ବଡ଼ ସମସ୍ୟା ବଡ଼ ସମସ୍ୟା ଗୁଡ଼ାକ ସେଗୁଡ଼ାକ ସମସ୍ତଙ୍କ ନଜରରେ ଅଛି ଏବଂ ତାହା ସମାଧାନ ନିଶ୍ଚିନ୍ତ ରୂପେ ହେବ। ଆଉ ଯଦି ମୁଁ ଭବିଷ୍ୟତରେ ଚେୟାରମ୍ୟାନ୍ ହୁଏ ତାହେଲେ ରେଡ଼ାକୁଲର ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ରାସ୍ତାଘାଟ ସମସ୍ୟା ସବୁ ଦିଗରେ ପଦକ୍ଷେପ ନେବି। ମୂଲ ହେଲା ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ ଆକେ ବିଧାନସଭା ପତ୍ରିକା ଆର୍ ମାସିକ ପତ୍ରିକା ବିଧାନସଭା ଟିଭି ମୂଲ ହେବା। ଏନେକରି ପ୍ରକ୍ରିୟା ମୂଲ ହେଉଥିବାର କହିଛନ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମାର୍ଚ୍ଚ 31 ଆଗ୍ନୁ ହେବା ବିଧାନସଭା ବଜେଟ୍ ଅଧିବେଶନ, ରାଜ୍ୟପାଳଙ୍କର ଅନୁମୋଦନ ଆସିବା ଉତାରୁ ତାରିଖ ଘୋଷଣା ହେବା। ସିଆଡ଼େ ବିଧାନ ପରିଷଦ ଗଠନ ନେଇକିନା ବିଧାନସଭା ଆଡ଼ୁ ଲେଖାଯାଉଥିବାର ଚିଠିରେ ଉତ୍ତର ଦେଇଛନ୍ କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ଉତାରୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇକରି କାଣା ପ୍ରକ୍ରିୟା ରହିବା ସେ ନେଇକରି ଚିଠିରେ ଲେଖିଥିବା କହିଛନ୍ ବାଚସ୍ପତି। ଆପଣ ଜାଣିଛନ୍ତି 2018 ମସିହାରେ ବିଧାନସଭାରେ ଗୋଟେ ୟୁନାନିମସ୍ଲି ପ୍ରସ୍ତାବ ପାସ୍ ହୋଇଥିଲା ଯେ ଓଡ଼ିଶା ସରକାର ବିଧାନସଭା ସହିତ ବିଧାନ ପରିଷଦ କରିବାକୁ ଚାହୁଁଛନ୍ତି। 104 ଜଣ ସଭ୍ୟ ବିଭିନ୍ନ ଦଳରେ ଯୋଗ ଦେଇଥିଲେ ଆଉ ସେ ପ୍ରସ୍ତାବ ମଧ୍ୟ ପାସ୍ ହୋଇଥିଲା। ବହୁତ ଦିନ ପରେ ମାନବର ଶ୍ରୀତ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏ ପ୍ରଶ୍ନଟି ପାର୍ଲାମେଣ୍ଟରେ ପଚାରିଲେ ତାର ଉତ୍ତରେ ମାନବର ମନ୍ତ୍ରୀ ଉତ୍ତର ଦେଲେ ଯେ ସେମିତି କୌଣସି ପ୍ରକାର ଆମ ପାଖକୁ ପ୍ରସ୍ତାବ ଆସିନି। ସେତେବେଳେ ଆମେ ବିଧାନସଭା ପକ୍ଷରୁ କେନ୍ଦ୍ର ସରକାରଙ୍କୁ 2 ଚିଠି ଲେଖିଲୁ। ଗୋଟିଏ ଚିଠି ଯେ 2018 ମସିହାରେ ବିଧାନସଭାରେ ଏପରି ପାସ୍ ହୋଇଥିଲା ପ୍ରସ୍ତାବ ବିଧାନ ପରିଷଦ କରିବା ପାଇଁ, ତା ଆପଣଙ୍କୁ ପଠାଇ ଦେଇଛୁ ଏ ଚିଠି ନମ୍ବର ଅନୁସାରେ। ଆଉ ଗୋଟେ ଚିଠି ଲେଖିଲୁ ମାନ୍ୟବର ମନ୍ତ୍ରୀଙ୍କ ବ୍ୟକ୍ତିଗତ, ମୁଁ 2 ଲେଟର ଲେଖିଲି ଯେ ଆପଣ ବିଭାଗରେ ଆପଣ ଇନକ୍ୱାରି କରନ୍ତୁ, ଆପଣ ବିଭାଗ ଯେତେବେଳେ ଆପଣ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର ପ୍ରସଙ୍ଗରେ ଏ ଉତ୍ତର ଦେଇଥିଲେ କିଏ ଆପଣଙ୍କୁ ରଙ୍ଗଲି ଏ କଥା କହିଲା, ତାପରେ ଇନକ୍ୱାରି କରିକି ଆକ୍ସନ୍ ନିଅନ୍ତୁ। ଏଇ 2 ତଳେ ଚିଠି କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟରୁ ଆସିଛି, ସମ୍ କ୍ଲାରିଫିକେସନ୍ ରିଗାର୍ଡ଼ିଂ ବିଧାନ ପରିଷଦ, ଆଉ ସେଥିରେ ସ୍ପେସିଫିକ୍ କହିଛନ୍ତି ଯେ ଲେଟ୍ ୟୁଆର୍ ପାର୍ଲାମେଣ୍ଟ ଆଫେୟାର୍ ଡିପାର୍ଟମେଣ୍ଟ ଆନ୍ସର୍ ଟୁ ଦିସ୍ କ୍ୱେରିଜ୍। କଲାଙ୍ଗର ଲାଞ୍ଜିଗଡ଼ ଲିମିଟେଡ୍ ନେ ଅଘଟନ, ସୁରକ୍ଷା ସପ୍ତାହରେ ହାୱା ଚାପିକରି 2 ଶ୍ରମିକଙ୍କର ମରଣ ହୋଇଥିବାର ଅଭିଯୋଗ ହୋଇଛି। ଶ୍ରମିକଙ୍କର ମୃତ୍ୟୁ ଖବର ଶୁଣି ଶ୍ରମିକ ମହଲରେ ଶୋକର ଛାୟା ଖେଳିଯାଇଛି। ବଦନାମ ଡରେ କମ୍ପାନୀ ଘଟଣାକେ ଚାପି ଦେବାକେ ଚେଷ୍ଟା କରିଥିଲେ ବି ସେଟା ଫେଲ୍ ମାରିଛି। ବକ୍ସାଇଟ୍ ଧରିକିନା ହାୱା କମ୍ପାନୀର ବକ୍ସାଇଟ୍ ୟାର୍ଡ଼କେ ଯାଉଥିବାର ବେଲ୍କେ ରାସ୍ତାର ଗୋଟିଏ ଖାଲେ ପଡ଼ିଯାଇଥିଲା। ଇ ସମୟରେ ରାସ୍ତା କଡ଼େ ପାନ୍ ପିଇବାକେ ଲାଗି ଠିଆ ହୋଇଥିବା 2 ଶ୍ରମିକ ଉପରେ ହାୱା ଉଲ୍ଟି ପଡ଼ବାନୁ ଘଟଣା ଜାଗାନେ ଶ୍ରମିକଙ୍କର ମରଣ ହୋଇଛି। ସାରା ଦେଶନେ ସବୁ ବଛର ମାର୍ଚ୍ଚ 1 7 ତକ ପ୍ରଧାନମନ୍ତ୍ରୀ ଜନୌଷଧି ସପ୍ତାହ ହିସାବରେ ପାଳନ କରାଯାଉଛି। ଇ ଅବସରନେ ସୁବର୍ଣ୍ଣପୁର ଠାନେ ଆୟୋଜିତ ହୋଇଛି ଗୋଟିଏ ମାହାଲିଆ ଚିକିତ୍ସା ଶିବିର। ପଞ୍ଜୀକୃତ ହିତାଧିକାରୀଙ୍କ ମେଡିସିନ୍,
ଅସ୍ଥିଶଲ୍ୟ ଚର୍ମ ସଙ୍ଗେ ଅନ୍ୟାନ୍ୟ ଚିକିତ୍ସା ଲାଗି ବିଶେଷଜ୍ଞ ଡାକ୍ତରମାନେ ରୋଗୀଙ୍କର ରୋଗର ନିରାକରଣ ସାଙ୍ଗେ ଜନଶୁଦ୍ଧି ଔଷଧ ନେବାକେ ପରାମର୍ଶ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ସହର ମଦପମାନେ ଥିବାର ଜନଔଷଧି କେନ୍ଦ୍ରରେ ଏବେ 200 ଅଧିକା ପ୍ରକାର ଔଷଧ ମହଜୁଦ ଥିବାର ବେଲ୍କେ ସବୁଦିନେ ରୋଗୀମାନେ ସେମାନଙ୍କର ଆବଶ୍ୟକତା ଔଷଧ ପାଇପାରୁଛନ୍। ଆଗ୍କେ ଦେଖମା ଅନେକ ଖବର, ଏବେ ଗୋଟେ ଛୋଟିଆ ବ୍ରେକ୍ ନେମା। ବ୍ରେକ୍ ଉତାରୁ ସ୍ୱାଗତ। ଗାଁରେ ନାଇଁନ ପିଇବା ଲାଗିରି ବୁନ୍ଦେକ ବି ପାନ୍। ନର୍ଲା ବ୍ଲକ ଗହିରା ପଦର ପଞ୍ଚାୟତର ତିନିଖଣ୍ଡ ଗାଁରେ ବୁନ୍ଦେକ ବି ପାନ୍ ପିଇବା ଲାଗିରି ନାଇଁ ପାଉଥିବାର ଇନର ଲୋକେ ବଛର ବଛର ଧରିକିନା ଅସୁବିଧାର ସାମ୍ନା କରୁଛନ୍। ଗାଁ ଲୋକେ ପାନ୍ ଟିକେ ଆନ୍ବାର ଲାଗିରି 2-4 କିଲୋମିଟର ଦୂରକେ ଯିବାକେ ପଡ଼ୁଛେ। ସମସ୍ୟା ବାବଦନେ ଜିଲ୍ଲାପାଳଙ୍କଠୁ ମୂଲ କରି ସବୁ ସରକାରୀ ଅଧିକାରୀମାନଙ୍କେ କହିଥିଲେ ବି କିଏ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଆର ପାଣିର ଲାଗି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। କଲେକ୍ଟରକୁ 2008 ଯେନ୍ ଜଣେଇଥିଲୁ ଆମେ, ସେମାନେ ଯେନ୍ଟାକି ଚେକ୍ କରିକି ଯେନ୍ ଟ୍ୟାଙ୍କ କରିକରି ଦେଇଥିଲେ, ବର୍ତ୍ତମାନ ପାଣି ଟ୍ୟାଙ୍କ ହେଲା ପରେ ମଧ୍ୟ ଢାବାମାନଙ୍କୁ ଯାଉଛି ପାଣି, ତାପରେ ହୋଟେଲ ବାଲେ ନେଉଛନ୍ତି ପାଣି, ବଏଲର ଫାର୍ମରେ ପାଣି ଲାଗୁଛି ଆଜ୍ଞା। ପାଣି ଲାଗି ଖୁବ ଅସୁବିଧା। ହସ୍ପିଟାଲ ଟିମ୍ ଆସିଲେ ଆଉ କଲେକ୍ଟର ବି ଆସିଥିଲେ ଆଜ୍ଞା। ତାପରେ ପାଣି ଯେତେବେଳେ ମାନେ ଏଇଟା ଫ୍ଲୋରିନ୍ ଅଛି ବୋଲି କହିଲେ ଆଜ୍ଞା, ତାପରେ SBI ରୁ ବି ଆମର ପାଣି ଟେଷ୍ଟିଂ ହେଲା, ସେମାନେ କହିଲେ ଫ୍ଲୋରିନ୍ ଅଛି ଆଉ ପାଣି ୟୁଜ୍ ନେଇ କର ବୋଲି କହିଲେ। ତାପରେ ସେଟା ପାଣି ୟୁଜ୍ ନେଇ କରବାର ଆଜ୍ଞା। ଆଉ ଯଦି ପାଣି ୟୁଜ୍ କଲେ ଆଜ୍ଞା କାଣା ହଉଛି କି ଆଜ୍ଞା, ଆମର ଦାନ୍ତ ଫାନ୍ତ ସବୁ କଲା ହେଇଯାଉଛେ, ବଡି ପେନ୍ ହଉଛେ, ଏଇସବୁ ପ୍ରୋବ୍ଲେମ୍। ସମ୍ବଲପୁର ଗସ୍ତ ନେ ହାଇକୋର୍ଟ ମୁଖ୍ୟ ବିଚାରପତି ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କର ବ୍ରୋଞ୍ଚ ନେ ବନାହେଇଥିବାର ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍। ହାଇକୋର୍ଟର ମୁଖ୍ୟ ବିଚାରପତି ଚନ୍ଦ୍ରଶେଖର ବେହେରାଙ୍କର 150ତମ ଜୟନ୍ତୀ ଅବସରରେ ବାର୍ ଆସୋସିଏସନ୍ କାର୍ଯ୍ୟକ୍ରମଟି ଯୋଗ ଦେଇଥିଲେ। ଆଇନଜୀବୀ ସବୁବେଳେ ସଚେତନ ରହିକିନା ଜନସେବା କରବେ। ହାଇଟେକ୍ ଆର୍ ଡିଜିଟାଲ ସେବାନେ ସହଜ ସାଙ୍ଗେ ଉଚ୍ଚ ନ୍ୟାୟାଳୟ ଆର୍ ଭିନ୍ ଭିନ୍ ଅଦାଲତ ମାମଲା ଉପସ୍ଥାପନ କରିପାରବେ, ସେଥିର୍ଲାଗି ଗୁରୁତ୍ୱ ଦେବାକେ କହିଥିଲେ ମୁଖ୍ୟ ବିଚାରପତି। ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଡକ୍ଟର ଏସ୍ ମୁରଲୀଧର ଆମର ସମ୍ବଲପୁର ବାରସୁରକୁ ଆସିଥିଲେ। ଚନ୍ଦ୍ରଶେଖର ବେହେରାଙ୍କର ଗୋଟେ ବ୍ରଞ୍ଚ ସେ ଉନ୍ମୋଚନ କରୁଥିଲେ, ତା ସାଙ୍ଗେ ସାଙ୍ଗେ ସେ ତାଙ୍କର ଅଭିଭାଷଣ ମାଧ୍ୟମରେ ଓକିଲମାନଙ୍କୁ କିପରି ସଚେତନ ରହିବ, କିପରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବ ସେ ଦିଗରେ ତାଙ୍କର ବକ୍ତବ୍ୟ। ଓକିଲମାନେ ଘରେ ବସି କେମିତି ହାଇଟେକ୍ ମୋଡ଼ରେ ଏପିଅର କରିପାରିବେ ହାଇକୋର୍ଟରେ, ବିଭିନ୍ନ କୋର୍ଟରେ, ସେ ଦିଗରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଚନ୍ଦ୍ରଶେଖର ବେହେରା ସମ୍ବଲପୁର ବାର୍କୁ ଫାଉଣ୍ଡର ମେମ୍ବର ଥିଲେ, ପ୍ରଥମ ଓଡ଼ିଆ ଓକିଲ ହିସାବରେ, ଫ୍ରିଡମ୍ ଫାଇଟର ହିସାବରେ ଏ ମାଟିର ସେ ସୁଯୋଗ୍ୟ ସନ୍ତାନ ଥିଲେ। ଧର୍ମଗଡ଼ ବିଜେଡ଼ିର ବରିଷ୍ଠ ନେତା ଅଶୋକ ମହାନ୍ତି ପ୍ରାଥମିକ ସଦସ୍ୟ ଇସ୍ତଫା ଦେଇକରି ବିଜେପି ନେ ଯୋଗ ଦେଇଛନ୍। କଲାହାଣୀ ବିଜେଡ଼ିର ସାଧାରଣ ସମ୍ପାଦକ ବାଗିର ଗୁରୁ ଦାୟିତ୍ୱ ନେ ସେ ଥିଲେ। ସେ 2014-2019 ତକ ଧର୍ମଗଡ଼ NSC ଉପାଧ୍ୟକ୍ଷ ଥିଲେ। ଏଠାର ଆରୁ ଧର୍ମଗଡ଼ ସରପଞ୍ଚ ବି ରହିଛନ୍। 25 ବର୍ଷ ହେଲା ଜନତା ଦଲ ଆର୍ ବିଜୁ ଜନତା ଦଲ ନେ ରହିକରି ସଂଗଠନକେ ମଜବୁତ କରିଥିଲେ। ଦଳର ବିଭିନ୍ନ ସାଂଗଠନିକ ପଦରେ ରହି ସଙ୍ଗେ ସଙ୍ଗେ ମୋର ଲୋକପ୍ରିୟତା, ସ୍ଥାନୀୟ ଜନସାଧାରଣ ଲୋକଙ୍କର ଯେଉଁ ଲୋକତରେ ମୋର ଆସ୍ଥା ବିଶ୍ୱାସଭାଜନ ଯୋଗୁଁ ମୋ ଅଞ୍ଚଳର ବିଭିନ୍ନ ରାଜନୈତିକ ପଦବୀରେ ଲୋକପ୍ରତିନିଧି ହିସାବରେ ପଞ୍ଚାୟତ କରନ୍ତୁ, NSC କରନ୍ତୁ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦବୀରେ ରହି ମୁଁ ଅଞ୍ଚଳ ପାଇଁ କାମ କରୁଛି। ଏ ମାଟିର ଗରିବ ଜନତାଙ୍କ ସୁଖ ଦୁଃଖର ସାଥୀ ହୋଇଛି ଏବଂ ଅଞ୍ଚଳର ବିକାଶ କରିବାରେ ସକ୍ଷମ ହୋଇଛି। ଭାରତୀୟ ଜନତା ପାର୍ଟିରେ ଆମର ଏ ଅଞ୍ଚଳର ଜଣେ ଯୁବ ନେତା, ଏ ଅଞ୍ଚଳର ପରିଚୟ ଥିବା ନେତା ଅଶୋକ ମହାନ୍ତି ଯୋଗଦାନ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରିବି ଏବଂ ସେ ଯୋଗଦାନ କରିଥିବାରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ବୋଲିକରି ଆମେ ଆଶା କରୁଛୁ। ଜଙ୍ଗଲକେ ନିଆଁରୁ ବଞ୍ଚାବାର ଲାଗି ବନ ବିଭାଗ ଆଡୁ ସଚେତନତା କାର୍ଯ୍ୟକ୍ରମ। ଆଜି କଣ୍ଟାମାଲ ଫରେଷ୍ଟ ରେଞ୍ଜ ସୌରୀ ବେଙ୍ଗସ୍ ଆର୍ କାନେଲ ଜୋର ଠାନେ କେନ୍ତା ନିଆଁ ଦାଉନୁ ଜଙ୍ଗଲକେ ରକ୍ଷା କରବେ ସେଥିଲାଗି ସଚେତନତା କରାଯାଇଛି। ଇଥିନେ ଫରେଷ୍ଟର ଆର୍ ଫରେଷ୍ଟ ଗାର୍ଡମାନଙ୍କର ତତ୍ତ୍ୱାବଧାନରେ ଭିନ୍ ଭିନ୍ ଗାଁକେ ଯାଇକିନା ଦଣ୍ଡ ନୃତ୍ୟ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
କଳାହାଣ୍ଡି ଜିଲ୍ଲା କୁକ୍ସରା ବ୍ଲକ୍ ପୋଡ଼ାଗୁଡ଼ା ଗାଁର ବିସ୍ମୟ ବାଲକ ରିତେଶ ସାହୁ ବୟସ ମାତର 8 ବଛର ସେ ଆଖି ବନ୍ଦ କରି ସବୁ କାମ କରି ପାରବାର ଲାଗିରି ଏବେ ସବୁଆଡ଼େ ଚର୍ଚ୍ଚା ନେ ପୋଡ଼ାଗୁଡ଼ା ଗାଁର ବବ୍ରୁବାହାନ ସାହୁ ଆର୍ ସୁରଭି ସାହୁଙ୍କର ପୁଅ ରିତେଶ କୁମାର 2 କ୍ଲାସ୍ନେ ପଢ଼ୁଛନ୍। ରିତେଶ ଆଖ୍ନେ କଳା ପତକା ବାନ୍ଧିକରି ଲେଖ୍ବା ସାଙ୍ଗେ ପଢ଼ବାଟା ଦୌଡ଼ବା ଲୋକଙ୍କେ ଚିହ୍ନବାଟ କରି ସାଇକେଲ ଚଲାବାର ବାଗିର ଭିନ୍ ଭିନ୍ କାମ ସହଜନେ କରିପାରୁଛନ୍। ଭବିଷ୍ୟତନେ ସେ ଜଣେ ଇଞ୍ଜିନିୟର ହେବାକେ ଲକ୍ଷ୍ୟ ରଖିଛନ୍। ରିତେଶ ଇଭେନ୍ସ ଏକାଡେମୀ ଜୟପୁରନୁ ଅନ୍ଲାଇନ୍ ମାଧ୍ୟମରେ ଦିବ୍ୟଶକ୍ତି କୋର୍ସ କରୁଛନ୍। ଇ ବିସ୍ମୟ ପ୍ରତିଭା ଲାଗି ସ୍ଥାନୀୟ ଲୋକେ ତାଙ୍କେ ବେଶ୍ ପ୍ରଶଂସା କରିବା ସାଙ୍ଗେ ଉତ୍ସାହିତ କରୁଛନ୍। ରିତେଶ କୁମାର ସାହୁ ସାନପୁରାଗୁରା ଏଟା 3 ମାସ ପରେ ଟ୍ରେନିଂ ନେଇସିଲି ଜୟପୁର ନେ ଟ୍ରେନିଂ ନେଇସିଲି ସଂସାରଟେ ମୋର ଖୁସି ଅଛନ୍ ଇଞ୍ଜିନିୟର ରୋବଟ ବନାବି। ରିତେଶ ବନ୍ଦ ଆଖିରେ ସାଇକେଲ ଚଲେଇ ପାରୁଛେ ବନ୍ଦ ଆଖିରେ ଆମେ ଯଦି ଗୋଟେ ନୋଟ୍ ଦେମା ବୋଲେ ନୋଟ୍ର ନମ୍ବର ସହିତ ନୋଟ୍ କେତେ ଟଙ୍କା ସେଇଟା କହିପାରୁଛେ କଏନ୍କୁ ଯଦି ଆମେ ବାହାରେ ଫିଙ୍ଗି ଦେମା କଏନ୍କୁ ସେ ଖୋଜିକି କେତେ ଟଙ୍କାର କଏନ୍ ସେଇଟା କହିପାରୁଛି ବନ୍ଦ ଆଖିରେ ସାଇକେଲ ଚଲେଇ ପାରୁଛି ବନ୍ଦ ଆଖିରେ ଲେଖାଲେଖି କରିପାରୁଛି ପଢ଼ି ପାରୁଛି ବନ୍ଦ ଆଖିରେ ଲୋକକୁ ଚିହ୍ନି ପାରୁଛି। ମୁଁ ଯଦି 50-60 ଲୋକ ଭିତରେ ଯଦି ରହିଯାଇଥିବି ତାହେଲେ ବାପାକୁ ଖୋଜ ବୋଲେ ସେ ବାପାକୁ ବି ଖୋଜୁଛି। ଏଇଟା ଆଉ ଗୋଟେ କୋର୍ସ ଅଛି ଏଇ କୋର୍ସ 3 ମାସରୁ 4 ମାସ କୋର୍ସ ତଥାପି ଆଉ ଆମର ମାର୍ଚ୍ଚ 21ରେ ସେ ଏଇ କୋର୍ସଟା ସରିବ କୋର୍ସ ଏଇ ଦିବ୍ୟଶକ୍ତି କୋର୍ସଟା ଶେଷ ହୋଇନି। ତାପରେ ଆମର ବ୍ରେନ୍ ପାଇଁ ଗୋଟେ ଆଉ ଗୋଟେ କୋର୍ସ ଅଛି ସେ କୋର୍ସ ହେଲେ ମୋତେ ପୁରା ଆଶା ଲାଗୁଛି ଯେହେତୁ ସେତେ ଦୂର ଯାଇଛି ସେ ପୁରା ଆଶା ଲାଗୁଛି ପୁରା ତାର ବ୍ରେନ୍ଟା ପୁରା ପ୍ରୋଗ୍ରାମିଂ ହୋଇଯାଇପାରିବ। ଛୋଟ ପଥରନେ ଲତା ମଞ୍ଜେସ୍କରଙ୍କର ଚିତ୍ର ବନେଇକରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ନେ ଜାଗା ପାଇଲେ ସମ୍ବଲପୁରର ଚିତ୍ରଶିଳ୍ପୀ। ସହରର ଦେବେନ୍ଦ୍ର ସାହୁ ଡ୍ରଇଂ ଶିକ୍ଷକ ହୋଇଥିବାର ବେଲ୍କେ 4 ସେଣ୍ଟିମିଟର ଲମ୍ବା ଆର୍ 2.5 ସେଣ୍ଟିମିଟର ଦୈର୍ଘ୍ୟର ଛୋଟ ପଥରନେ ଲତା ମଞ୍ଜେସ୍କରଙ୍କର ଚିତ୍ର ବନେଇଛନ୍। ଦେବେନ୍ଦ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ନେ ଭାଗ ନେଇକରି 25 ମିନିଟ୍ନେ ଚିତ୍ର ବନେଇଥିଲେ। ସବକନୁ ସୁରକ୍ଷିତ ଗ୍ରିଡ୍ ହିସାବରେ ପୁରସ୍କୃତ ହେଲା ଛେନ୍ ପାୱାର ଗ୍ରିଡ୍। ଗଲା 5 ବର୍ଷ ଭିତରେ ଥରେ ବି ଦୁର୍ଘଟଣା ନାହିଁ। କର୍ମଚାରୀମାନଙ୍କର ସୁରକ୍ଷା ସାଙ୍ଗେ ପାୱାର ଗ୍ରିଡ୍ର ସୁରକ୍ଷାକୁ ନେଇକିନା ବେଶୀ ଧ୍ୟାନ ଦେଇଥିଲେ ପାୱାର ଗ୍ରିଡ୍ର DGM ଦିଲୀପ ମହନ୍ତ। ପୁରସ୍କାର ଲାଗିର ସବୁ କର୍ମଚାରୀଙ୍କର ଭିତରେ ଖୁସିର ଲହରୀ ଖେଳି ଯାଇଛି। ସୁରକ୍ଷାର ସବୁଠୁ ଆଗରେ ରହିଲା ଛେନ୍ ନିକଟସ୍ଥ 132/33 ପାୱାର ଗ୍ରିଡ୍ ଯେଉଁ ରହିଛି ଏମ୍ପ୍ଲୟମାନଙ୍କ ସୁରକ୍ଷା ତଥା ଯେଉଁ ବୈଦ୍ୟୁତିକ ଉପକରଣ ଅଛି ତା ସବୁଠୁ ସୁରକ୍ଷାର ଫାୟାର ଏକ୍ସଟିଙ୍ଗୁଇଶ୍ଠୁ ନେଇକି ସବୁ ଦିଗରୁ ଆଗରେ ରହିଛି ଏଇ ଗ୍ରିଡ୍ ଯେ ଏଥିପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛି। ଆଉ ଓଡ଼ିଶା ଟ୍ରାନ୍ସମିସନ୍ ପାୱାର ଲିମିଟେଡ୍ ଯେଉଁ ରହିଛନ୍ତି ତାଙ୍କୁ ଓଡ଼ିଶା ମଧ୍ୟରେ ସବୁଠୁ ସୁରକ୍ଷିତ ପାୱାର ଗ୍ରିଡ୍ ଭାବରେ ଏକ ପୁରସ୍କୃତ କରାହୋଇଛି ଆଉ ଏପ୍ରିସିଏଟ୍ କରାହୋଇଛି। ଆମ ସହିତ ଅଛନ୍ତି ଯେଉଁ ଗ୍ରିଡ୍ର DGM ଯିଏ ଅଛନ୍ତି ଦିଲୀପ ମହାନ୍ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ ଏମ୍ପ୍ଲୟମାନଙ୍କ ସୁରକ୍ଷା ସବୁଠୁ ଆଗରେ ମୁଁ ଯେତେବେଳେ ପ୍ରଥମେ ଆସିଲି ମୋତେ ଆପଣ ମଧ୍ୟ ପ୍ରଥମେ ମୋତେ କହିଲେ ପ୍ରଥମେ ହେଲମେଟ୍ ପିନ୍ଧନ୍ତୁ ତାପରେ ଆପଣ ବାହାରକୁ ଯିବେ ଆଉ ବୁଲିକି ଦେଖିବେ ଭିଜୁଆଲ୍ ନେବେ। ତ ନିଶ୍ଚିତ ଭାବେ ଆପଣ ଏମ୍ପ୍ଲୟମାନଙ୍କର ସୁରକ୍ଷାର ଯେଉଁ ଦାୟିତ୍ୱ ନେଇଛନ୍ତି ଆଉ ଯେଉଁଭଳି ଭାବରେ ଏକ ମେଣ୍ଟେନ୍ କରିଛନ୍ତି ସେଥିପାଇଁ ଆଜି ଆପଣ ପୁରସ୍କୃତ ହୋଇଛନ୍ତି କ'ଣ କହିବେ? ଦେଖନ୍ତୁ ଯେଉଁ କହନ୍ତି ବିଦ୍ୟୁତ୍ ଶକ୍ତି ମହାବିପତ୍ତି ଆମର ଯେତିକି କାମରେ ଆସିବ ଯେତିକି ଲାଭରେ ଆସିବ ତାକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ ନ କରିବା ହେଳା ଭାବ ଦେଖେଇବା ତାହେଲେ ସେ ସେତିକି ବିପଜ୍ଜନକ ମଧ୍ୟ। ବିଜୁଳି ଶକ୍ତି ତାର ଭିତରେ ଯାହା ଆମେ ଦେଖିପାରୁନୁ ଆପଣମାନେ ମଧ୍ୟ ଦେଖିପାରୁନଥିବେ ଯେ ଏ ତାର ଭିତରେ 132,000 ଭୋଲ୍ଟର ବିଦ୍ୟୁତ୍ ପ୍ରବାହିତ ହେଉଛି 33,000 ଭୋଲ୍ଟର ବିଦ୍ୟୁତ୍ ପ୍ରବାହିତ ହେଉଛି। ଆମ ଘରେ 230 ଭୋଲ୍ଟର ଯେଉଁ ବିଦ୍ୟୁତ୍ ଶକ୍ତିରେ ଆମେ କାମ କରୁଛୁ ସେଇଥିରେ ଶକ୍ଆମ୍ପକୁ କେତେ ପରିମାଣରେ ଲାଗୁଛି ଯଦି 33,000 ଭୋଲ୍ଟର ଶକ୍ ଲାଗେ 132,000 ଭୋଲ୍ଟର ଶକ୍ ଲାଗେ ନିଶ୍ଚିତ ଭାବରେ ବଞ୍ଚିବା ଅସମ୍ଭବ। ସେଥିପାଇଁ ଆମକୁ ବହୁତ ସେଫ୍ଟି ମେଜର୍ ନେବାକୁ ପଡ଼ିଥାଏ ସୁରକ୍ଷା ମଧ୍ୟରେ ଆମକୁ ରହିବାକୁ ପଡ଼ିଥାଏ। ଆପଣ ଆଜି ଯେଉଁ ସୁରକ୍ଷାକୁ ଯେଉଁ ପ୍ରାଥମିକତା ଦେଇଛନ୍ତି ଯେଉଁଥିପାଇଁ ବିଗତ କେତେ ଦିନ ହେଲା ସାର୍ ଆପଣ ଏଠି ଅଛନ୍ତି ଆଉ ଏହାର ଚାର୍ଜ ନେଇଛନ୍ତି ଆଉ କୌଣସି ଦୁର୍ଘଟଣା ଘଟଣା ଏମିତି ଘଟିଛି କି ଗ୍ରିଡ୍? ମୁଁ ଯେବେଠାରୁ ଚାର୍ଜ ନେଇଛି ମୁଁ 2020ରୁ DGM ହେଲି ସେବେଠାରୁ
ଧୀରେ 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 ଆମେ ସେଫ୍ଟି ସୁରେ ଧ୍ୟାନ ଦେବା, ସେଫ୍ଟି ହେଲମେଟରେ ଧ୍ୟାନ ଦେବା, ବ୍ୟାନର କେବଳ ବ୍ୟାନର ହୋଇକି ନ ରହିଯାଉ, କିନ୍ତୁ ବ୍ୟାନରରେ ଯାହା ଲେଖା ହେଇଛି ତାହାକୁ କେମିତି ଆମେ କାମରେ ଉପଯୋଗ କରିବୁ ତାହା ଦେଖିବା ଆମର ଗୋଟେ କାମ ହୋଇଯାଇଛି। ଯେତେ ତାର ଦେଖିଲେ ଆପଣ ସେଥିରେ ବହୁତ ଟେନସନରେ ରହୁଛି, କେତେବେଳେ ନଟବୋଲ୍ଟ ଖସିପାରେ, ମୁଣ୍ଡରେ ପଡ଼ିପାରେ, ତାର ଛିଣ୍ଡିପାରେ, କିଛି ବି ହୋଇପାରେ। ହେଲମେଟ ସେଥିପାଇଁ ଆବଶ୍ୟକ। ଯାହା ଦିଶୁନି ଆପଣଙ୍କୁ କହୁଛି ମାନେ ହାଇ ଭୋଲ୍ଟେଜ ଡିସଚାର୍ଜ ସବୁବେଳେ ଭୂଇଁକୁ ହେଉଛି, ସେଥିପାଇଁ ଆମକୁ ସେଫ୍ଟି ସୁଟ ନିହାତି ଦରକାର। ସେହିସବୁ ପ୍ରତି ସୁରକ୍ଷା, ତାପରେ ରହିଲା ଫାୟାର ଏକ୍ସଟିଙ୍ଗୁଇଶର, କୌଣସି ଇକ୍ୱିପମେଣ୍ଟ ମେସିନ୍ ସେଇଟା କେତେବେଳେ ବି ଫେଲ୍ ହୋଇଯାଇପାରେ, ନିଆଁ ଲାଗିପାରେ, ତେଣୁ ତା'ର ନିଆଁକୁ ଅଟକାଇବା ପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ହୋଇକି ରହିବା ଦରକାର। ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ସବୁବେଳେ ଆମର ରେଡ଼ି ଟୁ ୟୁଜ୍ ଅବସ୍ଥାରେ ରହିବା କଥା। ସାର୍ ଆଉ ଗୋଟେ କଥା ଦେଖିବାକୁ ମିଳେ ବିଭିନ୍ନ ପ୍ଲାଣ୍ଟରେ, କ'ଣ ସବୁ ଜାଗାର ସୁରକ୍ଷାକୁ ଗୋଟେ ସ୍ଲୋଗାନ ହୋଇକି ରହିଯାଏ, ଖାସ କରିକି ଯେଉଁ ଏମ୍ପ୍ଲୟମାନେ ରହିଛନ୍ତି ବା ତଳିଆ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କୁହାଯାଏ, କିନ୍ତୁ ଦିନରେ ଯେଉଁ ବର୍ଷର ଗୋଟେ ଦିନ ରହୁଛି ଯେଉଁ ସୁରକ୍ଷା ପାଇଁ ଆମେ ଯେଉଁ ସ୍ଲୋଗାନ ରହୁଛି ସେ ସ୍ଲୋଗାନ କେବଳ ଦେଇ ସେମାନେ ଭୁଲି ଯାଆନ୍ତି, ତ ଏମାନଙ୍କ ମଧ୍ୟରେ ଆପଣ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଇଲେ ସେମାନଙ୍କୁ ବୁଝାଇଲେ, ଏଥିପାଇଁ ସାର୍ କ'ଣ ମାନେ କେଉଁ କେମିତି ପ୍ଲାନ୍ କଲେ କି ତାଙ୍କୁ ବୁଝାଇବାର ସଫଳ ହୋଇଛନ୍ତି ଆପଣ କି ଜୋତା ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ସବୁ ସୁରକ୍ଷା ଉପକରଣ ବ୍ୟବହାର କରିବେ? ପ୍ରତି ମାସରେ ଆମର ରିଭ୍ୟୁ ମିଟିଂ ହୁଏ, ରିଭ୍ୟୁ ମିଟିଂର ଗୋଟେ ଅଂଶ ହେଉଛି ସେଫ୍ଟି। ତାପରେ ପ୍ରତି ଗ୍ରିଡ଼୍ରେ ସମସ୍ତଙ୍କୁ କୁହାଯାଏ, ଯେଉଁଟା ଛେଣ୍ଡ ଗ୍ରିଡ୍ ବେଶୀ ମାତ୍ରାରେ କରିଛି, ଯେ ମକ୍ ଡ୍ରିଲ୍, ସୁରକ୍ଷାର ମକ୍ ଡ୍ରିଲ୍, ନିଆଁ ଲାଗିଲେ କ'ଣ କରିବା, ସକ୍ ଲାଗିଲେ କ'ଣ କରିବା, ଉପରକୁ ଚଢ଼ିବା କେମିତି ଚଢ଼ିବା, ଆମର ସେଫ୍ଟି ଭେଷ୍ଟ ନେଇକି କେମିତି ଚଢ଼ିବା, ସବୁର ଅଭ୍ୟାସ ସେମାନେ କରିଥାନ୍ତି, ପ୍ରତିଥର ଅଭ୍ୟାସ କରନ୍ତି। ଏଇଟା ଆସିବାଠୁ ପରଠୁ ଏଇଟା ନିହାତି ରେଗୁଲାରିଟିରେ କରାହେଲା, ଆଉ ଛେଣ୍ଡଗିରି ଏଇଟା ବେଶୀ ମାତ୍ରାରେ କରିଛି, ଯେଉଁଟା ଯୋଗୁଁ ସେମାନେ ଆଜି ଓଡ଼ିଶାର ସର୍ବପ୍ରଥମ ସୁରକ୍ଷିତ ଗ୍ରିଡ୍ ହିସାବରେ ବିବେଚିତ ହୋଇଛନ୍ତି। ନିଶ୍ଚିତ ଭାବେ ଛେଣ୍ଡ ଗ୍ରିଡ୍ ସେ ନିୟମକୁ ପାଳନ କରିଛି ଆଉ ସବୁ କ୍ଷେତ୍ରରେ ସୁରକ୍ଷାକୁ ପ୍ରାଥମିକତା ଦେଇଛି ଆଉ ଧ୍ୟାନ ମଧ୍ୟ ଦେଇଛି ଆଉ ଏହାର ଏମ୍ପ୍ଲୟ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଆଉ ସମସ୍ତେ ନିୟମକୁ ମାନି ଚଳିଛନ୍ତି, ଯେଉଁଥିପାଇଁ ଆଜି ସେ ଓଡ଼ିଶାରେ ପୁରସ୍କୃତ। ଇଏ ହେଉଛି ସେଇ ଗ୍ରିଡ୍ ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ଗ୍ରିଡ଼୍ରେ 13,000 ଅଧିକ ଭୋଲ୍ଟରେ କରେଣ୍ଟ ଦୌଡ଼ୁଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ବିପଦ ଅଛି, ତ ଏଭଳି ଏକ ଗ୍ରିଡ଼୍ରେ ସୁରକ୍ଷାକୁ ଧ୍ୟାନ ଦେବା ନିଶ୍ଚିତ ଭାବେ ଏଠି କାମ କରିବା କିମ୍ବା ସୁରକ୍ଷାକୁ ଧ୍ୟାନ ଦେଇ ଯେଉଁ କାମ କରିବା ନିଶ୍ଚିତ ଭାବେ କଠିନ କାମ ଆଉ ଜଟିଳ କାମ। ତ ଏଠି ମଧ୍ୟ କିନ୍ତୁ ବିଗତ 5 ବର୍ଷର ଯଦି ରେସିଓ ଆମେ ଦେଖିବା, ଗୋଟେ ମାତ୍ର ଦୁର୍ଘଟଣା ଘଟିନି କି କୌଣସି ପ୍ରକାର କାଜୁଆଲିଟି ହେଇନି, କାଜୁଆଲିଟି ତ ହେବା ଦୂର କଥା, ସାମାନ୍ୟ ଦୁର୍ଘଟଣାଟିଏ ମଧ୍ୟ ଘଟିନି, ଯାହାକୁ ଧ୍ୟାନ ଦେଇକି ଯାହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ସଫଳ ରହିଛନ୍ତି ଯେ DGM ଦିଲୀପ ମହାନ୍ତ। ତେବେ ନିଶ୍ଚିତ ଭାବେ ଯେଉଁଥିପାଇଁ ଆଜି ସେ ଓଡ଼ିଶାର ପ୍ରଥମ ପୁରସ୍କୃତ ସୁରକ୍ଷିତ ଗ୍ରିଡ଼୍ ଭାବେ ପ୍ରଥମ ପୁରସ୍କୃତ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି ନୂଆଖାଇ ଏକ୍ସପ୍ରେସ୍, କେନ ଶର୍ମା ଆକେ ଦେଖୁଥାଉନ୍, ଅର୍ଗସ୍ ନ୍ୟୁଜ୍, ଜୁହାର।